ସମସ୍ତେ କହିଲେ ନୂଆପଡ଼ାରେ ବିଜେଡି ଜିତିବନି, କିଏ କହିଲା ବିଜେଡି ହାରିଯିବ, କିଏ କହିଲା ଜନସମର୍ଥନ କିଛି ନାହିଁ, ଲୋକ କେହି ସପୋର୍ଟ କରୁନାହାନ୍ତି। କିନ୍ତୁ ମୁଁ ନିଜେ ଦେଖିଲି ନୂଆପଡ଼ାରେ ନବୀନ ପଟ୍ଟନାୟକ ଟିକେ ସ୍ମାଇଲ ଦେଇକି ହାତ ହଲେଇ ଦେଇଛନ୍ତି, ମାନେ ଜନସମୁଦ୍ର ଲୋକ ହେଇଛି। ଏତେ ଲୋକ ମୁଁ ଦେଖିକି କାବା, କିନ୍ତୁ ବିଜେପି ବାଲା କହୁଛନ୍ତି ଚେୟାର ଫାଙ୍କା। ଆରେ ବସିବା ପାଇଁ ଜାଗା ନାହିଁ, ଲୋକ ତଳେ ବସୁଛନ୍ତି। ଚେୟାର ଫିଲଅପ ହେଇକି ସେ ବିଲ ଫିଲଅପ ହେଇକି ଲୋକ ତଳେ ବସୁଛନ୍ତି। ତ ଚିନ୍ତା କର ଏଠି ମିଛ କିଏ କହୁଛି ସତ କହୁଛି କିଏ, ତ ଜିତିବ କିଏ ଲୋକଙ୍କ ଉପରେ ଡିପେଣ୍ଡ କରେ। ନୂଆପଡ଼ାରେ କିଏ ହଲଚଲ କରିବ ପୁରା, ମୁଁ ଭଲସେ ବିଶ୍ୱାସ ଅଛି ମୋର। ନବୀନ ପଟ୍ଟନାୟକ ହାତ ହଲେଇଛି ମାନେ କ୍ରେଜ, ସିଙ୍ଗମ ୱାନ୍। ନବୀନ ପଟ୍ଟନାୟକ କମିଂ, ବିଜେପି ଗୋଇଂ। ରେଡି ଥାଅ ସବୁ 14 ତାରିଖ। ଜୟ ଜଗନ୍ନାଥ। Mala fama, se la pasan diciendo que soy mala, porque no me aguanto gramo de nada. Así vienes a mi cama, a mi cama.